ବାରିପଦାରେ ପୋଲିସ ଏବଂ ଜିଲ୍ଲା ପରିଷଦ ମେମ୍ବରଙ୍କ ତୁ ତୁ ମେ ମେ ପରେ ଟଣା ଖସରା। 5 ଜିଲ୍ଲା ପରିଷଦ ମେମ୍ବରଙ୍କୁ ଉଠାଇ ନେଲା ପୋଲିସ। ଆଜି ବାରିପଦାରେ ଥିବା RWSS କାର୍ଯ୍ୟାଳୟ ସମ୍ମୁଖରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ମେମ୍ବର ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବ୍ୟବସ୍ଥାରେ ଅବ୍ୟବସ୍ଥା ଏବଂ ଗତ 2020-21 ଆର୍ଥିକ ବର୍ଷରେ ଜିଲ୍ଲା ପରିଷଦ ମେମ୍ବରମାନଙ୍କ ହାତ ପାଣ୍ଠିକୁ ଖର୍ଚ୍ଚ କରାନଯିବା ଏବଂ ଯେଉଁ ସବୁ କାର୍ଯ୍ୟାଦେଶ ଦିଆଯାଉଛି ସେସବୁକୁ ଅରେଡ଼ାକୁ କାର୍ଯ୍ୟ ଆଦେଶ ଦିଆଯିବାକୁ ବିରୋଧ କରି ଧାରଣା ଦେଇଥିଲେ। ଗୀତା ହେମ୍ରମ ସମାଖୁଣ୍ଟା ବ୍ଲକ 49 ଜନ ଜିଲ୍ଲା ପରିଷଦ। ଆଜିକା ଘଟଣା ହେଉଛି ଦୀର୍ଘ ଆମେ 1.5 ବର୍ଷ ହେଲାଣି 2021 ପ୍ରୋଜେକ୍ଟ ଗୁଡ଼ାକୁ ଆମେ ପକାଇଥିଲୁ। ଟାୟାର୍ଡ ଆଣ୍ଟାୟାର୍ଡ ହୋଇଥିଲା ଆମର 2021 ପ୍ରୋଜେକ୍ଟ। ତ ଏଇଟା ହେଉଛି ଆଣ୍ଟାୟାର୍ଡର ଆମେ ଯେଉଁ ପ୍ରୋଜେକ୍ଟ ଦେଇଥିଲୁ ସେଇଟା ସିଷ୍ଟମ ଥିଲା ଡ୍ରିଙ୍କିଂ ୱାଟରରେ। ତ ଆମର ଡ୍ରିଙ୍କିଂ ୱାଟର ଯେଉଁଟା ଟ୍ୟୁବୱେଲ ସୋଲାର ପକାଇଥିଲୁ ଆପ୍ରୁଭ୍ ବି ହେଇଗଲା, ଏଷ୍ଟିମେଟ୍ ବି ହେଲା। ତାପରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି ଯେ ନାଇଁ ଏଇଟା ଆପଣମାନେ କରିପାରିବେନି, ଚେଞ୍ଜ କରନ୍ତୁ। ଯଦି ସେଇଟା କହୁଛନ୍ତି ଯେ ନୋଟିସ୍ ମାଧ୍ୟମରେ ଆମକୁ କହୁନାହାନ୍ତି, ମନମୁଖୀ ସେମାନେ ଯେତେବେଳେ ନାହିଁ ସେତେବେଳେ କହୁଛନ୍ତି ଯେ ଆପଣମାନଙ୍କର କାମ ହେଇପାରିବନି ନା କେମିତି ହେବନି ନା ଅରିଡ଼ା କାମ କରିବ। ଆମେ କହୁଛୁ ଆମ ମେମ୍ବର ପ୍ରୋଜେକ୍ଟ ଲେଡ୍, ଆମେ କାହିଁକି ଅରିଡ଼ାକୁ ଦେବୁ କାମ କରିବା ପାଇଁ? ଆଉ ଯେତିକି ବି ମୟୂରଭଞ୍ଜରେ ଅରିଡ଼ା କାମ କରିଛନ୍ତି ଆମେ ପ୍ରାୟ ମୟୂରଭଞ୍ଜ ଜିଲ୍ଲା ସାରା ଦେଖିବେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଅଚଳ ହେଇକି ଅଛି। ମୁଖ୍ୟ ଦାବି ରହୁଛି ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି, ଆମର ପ୍ରୋଜେକ୍ଟ 2020-21 ପେଣ୍ଡିଂ ହେଇକି ଅଛି, 21-22 ପେଣ୍ଡିଂ ହେଇକି ଅଛି। ତେଣୁ ଆମେ ଯେଉଁ ଅଛୁ ଏଇଟା ଆମର ବାରିପଦା ସାଇଡ଼ର ଯେତିକି ଜିଲ୍ଲା ପରିଷଦ ଆସିଛୁ, ପୁଣି ରାଇରଙ୍ଗପୁରବାଲା ଶୁଣିସାରିଲେଣି ସେମାନେ ବି ଆସିବେ। ତେଣୁ ଆଜି ରାତି ସାରା ତମାମ ତାଲା ପଡ଼ିପାରେ, କାଲି ବି ପଡ଼ିପାରେ, ତାଙ୍କର ହାୟର ଅଥରିଟି ଆସିକି ଆମ ସାଙ୍ଗରେ ଡିସ୍କସ୍ ନ କରିବା ପର୍ଯ୍ୟନ୍ତ, ଫାଇନାଲ୍ ନ କରିବା ପର୍ଯ୍ୟନ୍ତ ଆମେ ଖୋଲିବୁ ନାହିଁ। ମୋର ପରିଚୟ ହେଉଛି ଶ୍ରୀ ସୁଧୀର କୁମାର ବେହେରା, ଜିଲ୍ଲା ପରିଷଦ ମେମ୍ବର 53 ନମ୍ବର ଜୋନ୍ ଶୁଳିଆପଦା ବ୍ଲକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କ'ଣ ହେଇଛି ଆଜିକାର ଘଟଣା? ଆମେ ଜିଲ୍ଲା ପରିଷଦ ହିସାବରେ 2020-21 ଏବଂ 2021-22 ପ୍ରପୋଜାଲ ଆପଣଙ୍କ ଟାୟାର୍ଡ ଗ୍ରାଉଣ୍ଡରେ RWSS ମାଧ୍ୟମରେ ଆମର ଯେଉଁ ଲେଡ୍ ରହିଛି ସେଥିପାଇଁ ଆମେ ଆଜି 1.5 ବର୍ଷ ହେଲାନି ଆମର ପ୍ରପୋଜାଲ ସବମିଟ୍ କରିଛୁ ଏବଂ ସେ ପ୍ରପୋଜାଲ ସବୁ ଜିଲ୍ଲା ପରିଷଦ ମିଟିଂରେ ଏପ୍ରୁଭ୍ ହେଇଛି ଏବଂ ସ୍କ୍ରିନିଂ କମିଟିରେ ମଧ୍ୟ ସେଟା ପାସ୍ ହେଇଛି। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି RWSS ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କ ସହିତ ବହୁତ ଥର ଆମେ ଦେଖା ସାକ୍ଷାତ କଲା ମଧ୍ୟ ସିଏ ତଥାପି ସେ ସବୁ ଜିନିଷକୁ ନେଗ୍ଲେକ୍ଟ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିବାର କୌଣସି ପଦ୍ଧତି ନେଉନାହାନ୍ତି। ତାର ବିରୁଦ୍ଧରେ ଆଜି ଆମେ ସମସ୍ତେ ଜିଲ୍ଲା ପରିଷଦ ଏ ବାରିପଦା ଜୋନ୍ର ସମସ୍ତେ ଆସି ଆଜି ଏଠି ଆମେ ତାଙ୍କୁ ସେ କଥା ଯେତେବେଳେ କଥାବାର୍ତ୍ତା ଆଉ ଥରେ ଫାଇନାଲ କଥାବାର୍ତ୍ତା ବୁଝିଲାକୁ ସିଏ ଆଜି ଆମକୁ ଡାକିଥିଲେ କିନ୍ତୁ ବର୍ତ୍ତମାନ ସେ ଦେଖା ନ ଦେଖି ସେ ଏଠୁ ଚାଲିଯାଇଛନ୍ତି। ତେଣୁ ବାଧ୍ୟ ହୋଇ ସମସ୍ତେ ଆମେ ଏକତ୍ରିତ ହୋଇଛୁ, ଆଜି ତେଣୁ ତାଲାବନ୍ଦ କରିଛୁ ଯେ ଆମର ପ୍ରକୃତରେ ଯେଉଁ ଜିନିଷଟା ଦେଇଛି ଯେଟା ଏପ୍ରୁଭ୍ ହୋଇଛି ଜିଲ୍ଲା ତରଫରୁ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ହୋଇପାରିବ ସେଥିପାଇଁ ଆଜି ଆମେ ଏହି ଅଫିସକୁ ତାଲାବନ୍ଦ କରିଦେଇଛୁ। ଜିଲ୍ଲା ପରିଷଦ ମେମ୍ବରମାନେ ଆଜି ଦିନ 12 ବେଳୁ କାର୍ଯ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ଦୀର୍ଘ ସମୟ ଧରି କାର୍ଯ୍ୟାଳୟ କର୍ମଚାରୀମାନେ ବାହାରକୁ ବାହାରିପାରିନଥିଲେ। ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟକୁ ନ ଆସିବାରୁ କୌଣସି ସମାଧାନ ମଧ୍ୟ ହୋଇପାରିନଥିଲା। ସନ୍ଧ୍ୟା ହେବାରୁ କର୍ମଚାରୀମାନେ କାର୍ଯ୍ୟାଳୟ ଭିତରେ ଅଟକି ରହିଥିଲେ। ଅନ୍ୟପଟେ ବାରିପଦା ତହସିଲଦାର ପହଞ୍ଚି ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ବୁଝାସୁଝା କରିବାରେ ଫେଲ୍ ମାରିଥିଲେ। ଉପରିସ୍ଥ ପୋଲିସ ସହ ଜିଲ୍ଲା ପରିଷଦ ମେମ୍ବରମାନଙ୍କ ଯୁକ୍ତିତର୍କ ହେବାରୁ ପୋଲିସ ବଳ ପ୍ରୟୋଗ କରିଥିଲା। ପୋଲିସ ଧାରଣା ଦେଇଥିବା ମେମ୍ବରମାନଙ୍କୁ ଜୋର ଜବରଦସ୍ତ ଟେକି ନେଇଥିବା ବେଳେ ପୋଲିସ ସହ ଟଣାଘଷରା ହୋଇଥିଲା। ପୋଲିସ କିମ୍ବା ତହସିଲଦାର ପ୍ରତିକ୍ରିୟା ଦେଇନାହାନ୍ତି କି କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ।